ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ୍ସ ନାଇଡ଼ୁ ସ୍ୱାଗତ। ତେବେ ରହୁଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡ଼େଟ୍ 1120 ଯାହା ଆପଣ ପାଇପାରୁଛନ୍ତି ଆମ ଚ୍ୟାନେଲ ମାଧ୍ୟମରେ। ନିଶ୍ଚିତ ଭାବରେ ଆପଣ କହି ରଖିବାକୁ ଚାହିଁବି, ଯେଉଁମାନେ ବି ହାଇସ୍କୁଲ ଟିଚର ପ୍ରିପାରେସନ୍ ହେଉଛନ୍ତି, କୌଣସି ବି ଓଏସିସିର ପ୍ରିଲିମ୍ ଏକ୍ଜାମ୍ ପ୍ରିପାରେସନ୍ ହେଉଛନ୍ତି, ଓନ୍ଲି 199 ଆମ ସହ ଯୋଗାଯୋଗ କରିପାରିବେ ନୋଟ୍ସ ପାଇଁ। ନୋଟ୍ସର ଡେମୋ ଆଣ୍ଡ ସାମ୍ପଲ୍ କପି ଦେଖିବା ପାଇଁ ଆପଣ ଆମର କମ୍ୟୁନିଟି ସେକ୍ସନରେ ମୁଁ ପୋଷ୍ଟ କରିଦେଇଛି, ଆପଣ ଦେଖିପାରିବେ। ଆଣ୍ଡ ଟେଲିଗ୍ରାମ ଗ୍ରୁପ୍ରେ ପୋଷ୍ଟ କରିଦେଇଛି, ଆପଣ ଦେଖିପାରିବେ। GK ରହିଛି, କରେଣ୍ଟ ଆଫେୟାର୍ସ ରହିଛି ପୁରା 1 ଇୟର୍, ଆଣ୍ଡ ରିଜନିଂ ରହିଛି ଆପଣଙ୍କର ଭର୍ବାଲ ନନ୍ ଭର୍ବାଲ, ଆଣ୍ଡ ଆପଣଙ୍କର ଆରିଥମେଟିକ୍ ରହିଛି, କମ୍ପ୍ୟୁଟର ଆୱାରନେସ୍ ରହିଛି, କମ୍ପ୍ଲିଟ୍ ପ୍ୟାକେଜ୍ ରହିଛି ୱିଥ୍ 5000+ MCQs। ଠିକ୍ ଅଛି, ଆଣ୍ଡ ନେକ୍ସଟ ଆପଣ ଦେଖୁଛନ୍ତି, ହଁ ଆପଣ ହ୍ୱାଟ୍ସଆପ୍ ମାଧ୍ୟମରେ ହିଁ କେବଳ ହ୍ୱାଟ୍ସଆପ୍ କରିବେ, ଦେନ୍ ମୁଁ ଆପଣଙ୍କୁ ପ୍ରୋସେସ୍ କରିଦେବି। ନେକ୍ସଟ ହେଉଛି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଡିପାର୍ଟମେଣ୍ଟ ଅଫ୍ ଓମେନ୍ ଆଣ୍ଡ ଚାଇଲ୍ଡ ଡେଭଲପମେଣ୍ଟ ଡିପାର୍ଟମେଣ୍ଟର ଚିଠି ଆପଣ ଯଦି ସକାଳୁ ଆପଣ ଦେଖେଇଥିଲି, ଆଣ୍ଡ ଆପଣ ଦେଖିପାରିବେ ଏଇଟା ଗାଇଡ଼ଲାଇନ୍ ରହିଛି, ମିନିମମ୍ ଏଜୁକେସନ୍ କ୍ୱାଲିଫିକେସନ୍ ଆଣ୍ଡ ଏଜ୍ ଲିମିଟ୍। ଅଙ୍ଗନବାଡ଼ି ୱାର୍କର୍ସ ଆଣ୍ଡ ହେଲ୍ପର୍ସ ଆପଣ ଦେଖିପାରୁଛନ୍ତି, ସମସ୍ତଙ୍କର ଗୋଟେ କ୍ୱାଲିଫିକେସନ୍ କେବେ ଠିକ୍ ନୁହେଁ, ଯାହାକୁ ନେଇ ପ୍ରତିବାଦ ସୃଷ୍ଟି ହେଇଛି। ଅଙ୍ଗନବାଡ଼ି ଆପଣଙ୍କର ଆସୋସିଏସନ୍ ଯିଏ ରହିଛନ୍ତି ପ୍ରତିବାଦ କରୁଛନ୍ତି, ଆଣ୍ଡ ଅଙ୍ଗନବାଡ଼ି ୱାର୍କର୍ ଆଣ୍ଡ ହେଲ୍ପର୍ 12th standard ଆପଣଙ୍କର କ୍ୱାଲିଫିକେସନ୍ ରହିବ, ଆଣ୍ଡ ତା ସହିତ 18 ବର୍ଷରୁ 35 ବର୍ଷ ବୟସ ସୀମା ରହିବ ଏନ୍ଗେଜମେଣ୍ଟର, ତ ଏଇଟା ନୂଆ ଗାଇଡ଼ଲାଇନ୍ ଆସିଛି ବର୍ତ୍ତମାନ। ନେକ୍ସଟ ରହିଛି ଆପଣଙ୍କର ଡକ୍ଟର ମୁକେଶ ମହାଲିଙ୍କର ଚିଠି ରହିଛି, ଆପଣଙ୍କର ଆସୋସିଏସ୍ କମିଶନର ସ୍କୁଲ ଆଣ୍ଡ ମାସ୍ ଆସୋସିଏସନ୍ ଡିପାର୍ଟମେଣ୍ଟ ଚିଠି ରହିଛି, ରେକମେଣ୍ଡେସନ୍ ଅଫ୍ ଗ୍ରିଭାନ୍ସ ପିଟିସନ୍ ମେମୋରାଣ୍ଡମ୍ ରାଜ କୁମାର ଭୋଇ, ପ୍ରେସିଡେଣ୍ଟ ଅଫ୍ ହାଇସ୍କୁଲ NPS ଟିଚର ଆସୋସିଏସନ୍ ବଲାଙ୍ଗୀର ଡିଷ୍ଟ୍ରିକ୍ଟ ବଲାଙ୍ଗୀର, ରିଗାର୍ଡିଂ ରିଫିଲ୍ ଦ ସ୍ପେଶାଲ ପ୍ରୋଭିଜନ୍ସ ରୁଲ୍ସ 2022 ଇନ୍ ସ୍କୁଲ୍ସ ଅଫ୍ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟ ପ୍ରୋଭାଇଡ୍ ଦ 6-year କଣ୍ଟ୍ରାକ୍ଚୁଆଲ କିଭଳି ଉଠିବ ଏବଂ ସେମାନେ ରେଗୁଲାର ହେବେ ସେଇ ପ୍ରପୋଜାଲରେ ଆପଣଙ୍କର ଯଦି ଆଇ ସେଇଟାକୁ କନସିଡର କରିବା ପାଇଁ, ତ ସ୍ପେଶାଲ ପ୍ରୋଭିଜନ୍ ଯେଉଁଟା ଅଛି 6-year ଉଠେଇକି 4848 ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଯେଉଁ ଅଫ୍ ଓଡ଼ିଶା ଅଛି, ତ କଣ୍ଟ୍ରାକ୍ଚୁଆଲ ଯେଉଁମାନେ ଆପଏଣ୍ଟମେଣ୍ଟ ବର୍ତ୍ତମାନ ଅଛନ୍ତି, ତ ସେମାନଙ୍କର ରେଗୁଲାଇଜ୍ କରାଯିବା ପାଇଁ ଏବଂ ସେଇଟା ଇନକ୍ରିମେଣ୍ଟ ପାଇଁ ସେମାନଙ୍କର ଦାବି ରହିଛି। ଆଣ୍ଡ ନେକ୍ସଟ ରହିଛି, ଆପଣ ଦେଖିପାରୁଛନ୍ତି ଗତକାଲି ଆସିଥିଲା ଜେଡ୍ ୱାର୍ଡ଼ର ରେଜଲ୍ଟ ଆପଣ ଜାଣିଛନ୍ତି, ଏବଂ ଆର ଫିଜିକାଲ ବି କରାଯିବ। ଆଡ଼ମିଟ୍ କାର୍ଡ଼ ଆପଣ 19-2 ଅନୱାର୍ଡ଼ସ ଡାଉନଲୋଡ଼ କରିପାରିବେ, ଅର୍ଥାତ୍ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆସିସାରିଛି, ଆପଣ ଡାଉନଲୋଡ଼ କରିପାରିବେ, ଦେନ୍ ଆପଣଙ୍କର ଆଟେଣ୍ଡ କରିବେ ଇଣ୍ଟରଭ୍ୟୁ ପାଇଁ। ବର୍ତ୍ତମାନ ସିଭିଲ୍ର ଆପରେ ଯଦି କିଛି ଏକ୍ଜାମ୍ ଅଛି, ତାହା ହେଉଛି ଆପଣଙ୍କର କନେଷ୍ଟବଲ୍ସ, ଆପଣଙ୍କର 4000+ ପୋଷ୍ଟ ବାହାରିଥିଲା ଆପଣ ଜାଣିଛନ୍ତି। ନେକ୍ସଟ ରହିଛି PMCକୁ ନେଇ ତେଜିଲା ରାଜନୀତି, କେନ୍ଦ୍ର ଏବଂ ରାଜ୍ୟ ତୁତୁ ମେମେ ସମୀର ଦାସ କହିଛନ୍ତି ଯେ ବିସ୍ତୃତ ଆଲୋଚନା ପରେ ଯାହା ନିଷ୍ପତ୍ତି ନିଆଯିବ, କାହିଁକିନା ସେ 800 ସ୍କୁଲ ଓଡ଼ିଶାର ସ୍କୁଲ ଏବଂ ସେ ଓଡ଼ିଶାର ସ୍କୁଲରେ ଇନଭେଷ୍ଟମେଣ୍ଟ କରିବେ କେନ୍ଦ୍ର ସରକାର, ଏବଂ ଏନ୍ଗେଜମେଣ୍ଟ କିଏ କରିବେ ବର୍ତ୍ତମାନ ସୁଦ୍ଧା ଫିକ୍ସ ହେଇନି, କିନ୍ତୁ ତାହାକୁ ରାଜ୍ୟ ସରକାର କରେଇ ଦେବେ କି ନାହିଁ, ଏଠି କଣ୍ଟେଣ୍ଟ ପାୱାର ମାନେ ୟୁଟିଲାଇଜ୍ କରାଯିବ ତାହା ଦେଖିବା ବାକି ରହିଲା। ଏବଂ ନେକ୍ସଟ ଆପଣ ଦେଖିପାରୁଛନ୍ତି ଡିପ୍ଲୋମା ଫାର୍ମାସି ଛାତ୍ରଛାତ୍ରୀଙ୍କର ଅବହେଳା ଅହେତୁକ ବିଳମ୍ବ ନାମଲେଖାରେ, ଯେଉଁଥିପାଇଁ ଆଶାୟୀ ଛାତ୍ରଛାତ୍ରୀ ହତାଶ ବର୍ତ୍ତମାନ ଅସନ୍ତୋଷ ସେମାନଙ୍କ ଭିତରେ କହୁଛି, ଆଣ୍ଡ UG ନାମଲେଖାରେ CUST ସ୍କୋର ବ୍ୟବହାର ପାଇଁ UGC ନିର୍ଦ୍ଦେଶ। ନେକ୍ସଟ ରହିଛି ଆପଣଙ୍କର ମାଗଣା ସିଭିଲ୍ ସର୍ଭିସ କୋଚିଂ March 26 ପ୍ରବେଶିକା ପରୀକ୍ଷା, February 18 March 4 ଯାଙ୍କେ ଆବେଦନ କରାଯିବ, ଏବଂ ଆପଣଙ୍କର SSBR ପରିଚାଳନା ଦାୟିତ୍ୱ ନେଇଛି। ନିଶ୍ଚିତ ଭାବରେ ଏଇଟା ଗୋଟେ ପ୍ରହସନ ଆଉ କିଛି କମ୍ ନୁହେଁ, ଆମେ ଦେଖୁଛୁ ବିଗତ ଆପଣଙ୍କର 4-5 ଦିନ ଧରି ଏଇ ଖବର ହିଁ ଆପଣଙ୍କର ଆସିଆସୁଛି ଆପଣଙ୍କ ସାମ୍ନାରେ। ଏବଂ ନେକ୍ସଟ ରହିଛି ପୁରୁଣା ହେବ 8000 ଡାକ୍ତର ପଦବୀ, ଲକ୍ଷ୍ୟ ସୁସ୍ଥ ଓଡ଼ିଶା, ସୁଖୀ ଓଡ଼ିଶା, ଦେଖାଯାଉ କିଭଳି ଏବଂ ସରକାର ଏନେଇ ପଦକ୍ଷେପ ନେଉଛନ୍ତି। 5000 ନୂଆ ପଦବୀ ପାଇଁ ମଞ୍ଜୁରି ମିଳିଛି, ସେପ୍ଟେମ୍ବର ସୁଦ୍ଧା ଅଧିକାଂଶ ଡାକ୍ତରଖାନା ନିଯୁକ୍ତି ଦିଆଯାଇଥିବ। ଆଣ୍ଡ ନେକ୍ସଟ ହେଉଛି ସାର୍ଟିଫିକେଟ୍ ସଂଶୋଧନ କରିବାକୁ ଆସି ବିଦ୍ୟାର୍ଥୀ ନିରାଶ ହୋଇଛନ୍ତି, ବୋର୍ଡ କର୍ମଚାରୀ ଅଭାବ ଥିବାରୁ ଠିକ୍ ଭାବେ କାର୍ଯ୍ୟ ହୋଇପାରୁନି, ଜଣେ ଲେଖାଏଁ କର୍ମଚାରୀ ଏକାଧିକ କାମ କରୁଛନ୍ତି, ବାସ୍ତବ କଥା ଏଇଟା ମିଛ କଥା ନୁହେଁ, ବାସ୍ତବ କଥା, ଯେଉଁଥିପାଇଁକି ଆଜି ବୋର୍ଡର ସବୁ କାମ ଆପଣଙ୍କର ପେଣ୍ଡିଂ ପଡ଼ିଛି। ତ ଯଦି ଆପଣ କହିବେ ବର୍ତ୍ତମାନ OAVS ରେଜଲ୍ଟ କଥା ପଚାରିବେ, OTET ଏକ୍ଜାମ୍ କହିସାରିଛି ଏପ୍ରିଲରେ, OAVS ରେଜଲ୍ଟ ଆପଣଙ୍କର ଲେଟ୍ ହେବ, ଓକେ ଆନ୍ସର୍ କି ଆସିଯିବ ଏଇ ମାସ ସୁଦ୍ଧା ଆନ୍ସର୍ କି ଆସିବାର ଅଛି, ବଟ୍ ରେଜଲ୍ଟ ଟିକେ ମାସେ ଲେଟ୍ ହେବ। ଠିକ୍ ଅଛି, ନେକ୍ସଟ ରହିଛି ଆପଣଙ୍କର ଦେଖିପାରୁଛନ୍ତି ତାତୀୟ ବଜେଟ୍ ଅଧିବେଶନ ନବଦ ଯେବି ଆପଣଙ୍କର ସେଇଟା ରାଜନୀତି ପ୍ରସଙ୍ଗ, ବଟ୍ 24 ବଜେଟ୍ ଆଗତ ହେଉଛି, ଏ ବଜେଟ୍ ଯେତିକି ଇଲେକ୍ସନ୍ ବର୍ତ୍ତମାନ ସବୁ ସଜବାଜ ହେଇ ରହୁଛନ୍ତି, ସବୁ ଗୋଡ଼କାଡ଼ି ବାହାରିବେ ବଜେଟ୍ ପରେ। ଆଣ୍ଡ UG ନାମରେ ନାମଲେଖାରେ CUST ସ୍କୋର ବ୍ୟବହାର ପାଇଁ ନିର୍ଦ୍ଦେଶ, ଯାହା ଆମେ ଦେଖୁଥିଲେ ଇଲେକ୍ସନ୍ ପୂର୍ବରୁ, ଏବଂ ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କ ଅପେକ୍ଷା ସୁପ୍ରିମକୋର୍ଟଙ୍କ ଭର୍ଚ୍ଚନା, ନିଯୁକ୍ତି ଅପେକ୍ଷାରେ 6000 ଶିକ୍ଷକ, 2 ସପ୍ତାହ ସମୟ ଦିଆହେଇଛି, ତାଠୁ ଅଧିକ ଦେଇହେବନି, ଏବଂ କମ୍ପଲସରି ଆପଣଙ୍କର ଅପଡ଼େଟ୍ ଦେବା ପାଇଁ ସରକାର କହିଛନ୍ତି। ଆଣ୍ଡ ନେକ୍ସଟ ହେଉଛି ହୋଲି ପୂର୍ବରୁ ବଢ଼ିବ ମହଙ୍ଗା ଭତ୍ତା, ଆପଣ ଦେଖନ୍ତୁ ନିଶ୍ଚିତ ଭାବରେ ଯେଉଁ ରହିଛି DA ବଢ଼ିଲେ ଏଇଟା ସମସ୍ତଙ୍କୁ ଉପକୃତ ହେବେ, ଯେଉଁମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ଅଛନ୍ତି ଫାର୍ଷ୍ଟ ଲାଇନ୍ ଉପକୃତ ହେବେ, ତାପରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ,
ଆଣ୍ଡ ନେକ୍ସଟ ହୋଇଛି ଆପଣଙ୍କର ରାଜ୍ୟ ସରକାରଙ୍କର ମାଗଣା ସର୍ଭିସ୍ କୋଚିଂ ଆମେ ଦେଖୁଥିଲେ କିଛି ପୂର୍ବରୁ ସେ ବିଷୟରେ ଆଲୋଚନା ବି କରୁଥିଲେ ଏବଂ ବହୁରୂପୀ ଠକକୁ ବାନ୍ଧିଲା ପୋଲିସ ଆପଣଙ୍କର ଅପଡ଼େଟ୍ ମାତୃଭାଷା ଶିକ୍ଷାଦାନ ପୁସ୍ତକ ବାଧା ସୃଷ୍ଟି କରିଛି ଯେଉଁଟାକି ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲି ଓଜିସି ଜାତୀୟ ଶିକ୍ଷାନୀତି 2020 ମାତୃଭାଷାକୁ ବିଶେଷ ଗୁରୁତ୍ୱ ଦିଆଯାଇଛି ହେଲେ ଏହି ପାଠ୍ୟପୁସ୍ତକ ଏବଂ ଷ୍ଟଡି ମ୍ୟାଟେରିଆଲ ଅଭାବରୁ ଆପଣଙ୍କର ପିଲାମାନେ ପାଠ ପଢ଼ି ପାରୁନାହାନ୍ତି ତେଣୁ ତାଙ୍କୁ ସଫିସିଏଣ୍ଟ ଷ୍ଟଡି ମ୍ୟାଟେରିଆଲ କିଭଳି ଯୋଗାଇ ଦିଆଯିବ ଓଡ଼ିଆ କାହିଁକିନା ଓଡ଼ିଆ ମାତୃଭାଷା ଷ୍ଟ୍ରଙ୍ଗ ନହେଲେ ଅନ୍ୟ ଭାଷା ଷ୍ଟ୍ରଙ୍ଗ ହୋଇପାରିବନି ତାର ବ୍ୟବସ୍ଥା କରାଯିବ ଆଣ୍ଡ ନେକ୍ସଟ ଆପଣ ଦେଖୁଛନ୍ତି ନେକ୍ସଟ ହେଉଛି ଆପଣଙ୍କର ଚାକିରି ଦେବା ନାଁରେ ଠକେଇ ଯେଉଁ ମାଷ୍ଟର ମାଇଣ୍ଡ ତାଙ୍କ ଚିତ୍ର ଆପଣ ଦେଖୁଛନ୍ତି ଯିଏକି ବର୍ତ୍ତମାନ ଗିରଫ ହୋଇଛନ୍ତି ତ ଯାହା ବି ହଉ ଆଜିର ଯାହା ଅପଡ଼େଟ୍ ଥିଲା ମୁଁ ଆପଣଙ୍କୁ ସେୟାର କଲି ଆଶା କରିବି ଭିଡ଼ିଓ ମାଧ୍ୟମରେ କମ୍ପିଟେସନ୍ ଦେଇପାରୁଛି ଏବଂ ହେଲ୍ପଫୁଲ୍ ହେବି ପୁଣି ଆପଣ ଦେଖା ହେବ ଏବଂ ଏଜୁକେସନ୍ ବିଦାୟ ଦିଅନ୍ତୁ ଧନ୍ୟବାଦ।